सो ये होची गुपचुप दीटा प्लेट रो अच्छी इतने टेन इतने टेन एंड ये होची आलू एंड ये खट्टा पानी। सो गाइस वेलकम बैक टू माय चैनल विथ ए न्यू वीडियो। सॉरी जल्दी से हाय अत्र हाय को हाय କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ବହୁତ ଭଲ ଅଛୁ। ଆମେ ଏଇ ଭିଡ଼ିଓଟା କରିଛୁ ଗୋଟେ ଚ୍ୟାଲେଞ୍ଜକୁ ନେଇକି, ଗୁପଚୁପ୍ ଚ୍ୟାଲେଞ୍ଜ, ଜର୍ଲି ଆଣ୍ଡ ମୁଁ, ଦେଖିବା କିଏ ୱିନ୍ କରୁଛି। ନୋ ଡାଉଟ୍ ମୁଁ ତ ୱିନ୍ କରିବି ନାହିଁ, କାହିଁକି ନା ମୁଁ କେବେ ଗୁପଚୁପ୍ ଖାଏନି। ସୋ ଲେଟ୍ ସି କିଏ ଟ୍ରଫି ନେଉଛି, କିଏ ହାରିକି ଯାଉଛି। ସୋ ଏବେ ଏଇ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ଚାଲି, ଏବେ ଖାଇବା, ଦେଖିବା କିଏ ଜିତିବ। ଓକେ 3, 2, 1 ହସଉଛୁ ମତେ? ପାଣି ଆସୁନି। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।